ସୋନପୁରର ଜଣେ ଟ୍ରାଫିକ୍ ପୁଲିସ ତାଙ୍କର ଗୋଟେ ନିଆରା ଢଙ୍ଗେ ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍, ଆର୍ ସେନ ଲୁକେ ତାଙ୍କୁ ଷ୍ଟାଇଲିଶ କପ୍ ବୋଲି ନାଁ ଦେଇଛନ୍। ଟ୍ରାଫିକ୍ ନେ ସେ ନିଜେ ନାଚି ନାଚି ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍, ଆଉ ତାଙ୍କର ନାଚ ନେ ସେ ସେନର ଯିବାର ଆସିବା ଲୋକମାନଙ୍କର ମନକେ ବି ଘିନୁଛନ୍। ଟ୍ରାଫିକ୍ ପୁଲିସ ୟୁନିଫର୍ମ ପିନ୍ଧିକରି ମୁଡ଼େ କ୍ୟାପ୍ ଲଗେଇକରି କରୁଛନ୍ ଟ୍ରାଫିକ୍ ନିୟନ୍ତ୍ରଣ। ମାଇକେଲ ଜ୍ୟାକସନ୍ ଷ୍ଟାଇଲ ନେ ପୁରା ଚାଲିଛେ ଟ୍ରାଫିକ୍ ନିୟନ୍ତ୍ରଣ। ତ ସେ ଷ୍ଟାଇଲିଶ କପ୍ କର ଷ୍ଟାଇଲିଶ ଅନ୍ଦାଜ ଆସୁନ ଦେଖମା ପହରାର ଆଜିର ଗୋଟେ ନୂଆ ଏପିସୋଡ ନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ବ୍ଲକ ଛକ୍ନେ କାମ କରୁଥିବା ଟ୍ରାଫିକ୍ ପୁଲିସ ରମେଶ ଚନ୍ଦ୍ର ରଥ ଏହାରେ ତାଙ୍କର ଗୋଟେ ନିଆରା ଅନ୍ଦାଜ ଲାଗି ଚର୍ଚ୍ଚାନେ ଅଛନ୍। ସୋନପୁର ବ୍ଲକ ଛକ୍ନେ ନାଚ ଦେଖେଇକରି ସେ କରୁଛନ୍ ଟ୍ରାଫିକ୍ ନିୟନ୍ତ୍ରଣ। ଖରା ତାତି ଦିନକୁ ଦିନ ବଢ଼ବାର୍କେ ଲାଗିଛେ, ଆଉ ଟ୍ରାଫିକ୍ ଜାମ୍ ଲାଗି ଲୋକମାନେ ବିରକ୍ତ ହେଇଯାଉଛନ୍। ଟିକେ ବେଲ୍ ଲାଗି ଟ୍ରାଫିକ୍ ଅଟକେଇ ଦେଲେ ଯିବାର ଆସିବା ଲୋକମାନଙ୍କର ଇହାଦେ ମୁଡ଼ବଥା ହେଇଯାଉଛେ। ସେଥିର୍ ଲାଗି ସେ ଲୋକଙ୍କୁ ଏଣ୍ଟରଟେନ୍ କରବାର୍ ଲାଗି ଗୋଟେ ନୂଆ ଆଇଡ଼ିଆ ବାହାର କରିଥିଲେ, ଯେନ୍ତି ସେ ନିଜେ ନାଚ ଦେଖିକରି ଟ୍ରାଫିକ୍ କଣ୍ଟ୍ରୋଲ କରୁଛନ୍। ଆର୍ ତାଙ୍କରି ବିନ୍ଦାସ ନାଚ ଲାଗି ସେ ଲୋକଙ୍କ ନୁ ପ୍ରଶଂସା ଭି ସାଉଟୁଛନ୍। ଗଲା ଡେଢ଼ ବରଷ ହେଲା ସେ ସୋନପୁର ଜିଲ୍ଲାରେ ଟ୍ରାଫିକ୍ ପୁଲିସ ହିସାବରେ କାମ କରି ଆସୁଥିବାର ବେଲ୍କେ ତାଙ୍କରି ନିଆରା ଢଙ୍ଗ ଲାଗି ସେ ଲୋକଙ୍କ ନେ ବାରି ହେଇଯାଉଛନ୍। ତାଙ୍କ ନାଚ ଦେଖିଲେ ସତେ ଯେନ୍ତା ସିନେମାର ନାଚ ଲେଖେ ଲାଗ୍ସି। ସେ ନାଚି ନାଚି ଟ୍ରାଫିକ୍ ଛାଡ଼ବାର୍ ଲାଗି ଆର୍ ଟ୍ରାଫିକ୍ ଅଟକାବାର୍ ଲାଗି ଇସାରା ଦେଇଥିସନ୍। ହେଲେ ଟ୍ରାଫିକ୍ ନେ ତାଙ୍କ ନାଚ ଦେଖିବାର ଲାଗି ସେନ ଲୁକେ ଆର୍ ଟିକେ ବେଲ୍ ଅଟକି ଯାଇଥିସନ୍। ସେ ନିଜେ ଇନ୍ଦୋରର ମୁନ୍ ୱାକିଂ କପ୍ ବଲବନ୍ତ ସିଂଙ୍କର ଟ୍ରାଫିକ୍ ନେ ନାଚ ଦେଖେଇକରି ଟ୍ରାଫିକ୍ ନିୟନ୍ତ୍ରଣ କରୁଥିବାର ଦେଖିକରି ସେ ବି ଏନ୍ତା ପ୍ରୟାସ ଗୋଟେ ଆରମ୍ଭ କରିଛନ୍। ତାଙ୍କର ମୁନ୍ ୱାକ୍ ଆଉ ମାଇକେଲ ଜ୍ୟାକସନ୍ଙ୍କ ଷ୍ଟାଇଲ ଲାଗି ସେ ଇହାଦେ ସୋନପୁର ଜିଲ୍ଲାରେ ଷ୍ଟାଇଲିଶ କପ୍ ଭାବେ ନାଁ କରିଛନ୍। ସେ ଖାଲି ଷ୍ଟାଇଲିଶ କପ୍ ନୁହଁ, ସେ ଜଣେ ସମାଜସେବୀ ବି। ଗାଈ ଦାମୁର ବୁଲା କୁକୁରମାନଙ୍କୁ ଖାଇବାର୍କେ ଦେବାର ସାଙ୍ଗେ ଦୁଃଖୀ ଦରିଦ୍ରମାନଙ୍କର ସେବା କରିଥିସନ୍ ସେ। ଆର୍ ତାଙ୍କର ନାଚ ଦେଖିକରି କେହି କହି ନାଇଁପାରନ୍ ଯେ ସେ ଦୁଇଟା ଜୁଆନ ଛୁଆର ବାପା ବୋଲିକରି। ଏନ୍ତା ଭିନେ ଢଙ୍ଗେ ତାଙ୍କର ଅନ୍ଦାଜ ଲାଗି ସେ ଇହାଦେ ସୋନପୁର ଜିଲ୍ଲାର ଷ୍ଟାଇଲିଶ କପ୍ ହେଇପାରିଛନ୍। ତ ପହରାର ଆଜିର ଏପିସୋଡ଼ ନେ ଏତିକି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗ୍ଲା ଆମକୁ ନିଶ୍ଚୟ କମେଣ୍ଟ କରିକିନା ଜଣାବେ। ଯଦି ଆପଣମାନେ ଆମର ଭିଡ଼ିଓକେ ଫେସବୁକ୍ରେ ଦେଖୁଛନ୍ ତ ଲାଇକ୍ କରବେ, ସେୟାର କରବେ, ଆଉ ଯଦି ଆପଣମାନେ ଆମର ଭିଡ଼ିଓକେ ୟୁଟ୍ୟୁବ୍ରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରବେ ଆର୍ ବେଲ୍ ଆଇକନ୍କେ ଦବେଇ ଦେବେ। ତ ଆଜିର ଏପିସୋଡ଼କେ ଏତିକି ରଖମା। ଜୁହାର।